ଆମେ ଯେତେବେଳେ ଗାଁକୁ ଆସିଥିଲେ କିଛି ଲୋକଙ୍କ ସହିତ ପୁରୁଷ ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲେ ସେମାନେ କହୁଥିଲେ ଗାଁରେ ମୌଳିକ ସୁବିଧା ନାହିଁ କିନ୍ତୁ ସରକାର ଗୋଟିଏ ପଟେ କୁହନ୍ତି କି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ଏଇ ଯେଉଁ ଶିକ୍ଷା ଅଭିଯାନକୁ ନେଇକି ସେ ଅନେକ ନାରାବାଜି କରିଛନ୍ତି ସତରେ ଲୋକଙ୍କ ପାଖରେ ଶିକ୍ଷା ପହଞ୍ଚିଛି କି ନାହିଁ ସେ ଉପାନ୍ତ ହେଉ କି ଅପନ୍ତରା ହେଉ କି ସହର ସବୁ କୋଣରେ ସବୁ ଛୁଆ ଶିକ୍ଷିତ ଏବେ ତେବେ ଏଇ ଗାଁର ଛୁଆମାନେ କେତେ ଶିକ୍ଷିତ ସେ ଜିନିଷ ବି ଆମେ ପଚାରିବା ଏଇଠି ପିଲା ଛୁଆ ଯେତେବେଳେ ଗାଁର ଅନେକ ଅଛନ୍ତି ପାଖାପାଖି 25-30 ବୋଲି କହୁଥିଲେ ତ ଏଇ ପିଲା ଛୁଆମାନେ କେମିତି କ'ଣ ପାଠ ପଢ଼ନ୍ତି ଗାଁରେ ପାଠ କହିଲେ ଆଉ ସେମିତିକି ଏଇ 2 ବର୍ଷ ହେଇଛି ଆମକୁ ଟାଟା ଷ୍ଟିଲ୍ ଏଇ ଯେଉଁ ଆସ୍ଫେୟାର ସଂସ୍ଥା ବୋଲି ଗୋଟେ ସହଯୋଗ କରୁଛି କିଛି ଗୋଟେ ଟିଚର୍ ମୁଁ ନିଜେ ରହିଛି ଆଚ୍ଛା ଆପଣ ନିଜେ ଟିଚର୍ ଆଜ୍ଞା ଆଜ୍ଞା ମୁଁ ନିଜେ ଟିଚର୍ ପିଲାମାନଙ୍କୁ 10:00-2 ଯାକେ ପ୍ରତ୍ୟେକ ଦିନ କ୍ଲାସ୍ ଚାଲିଛି ଅଧିକ ଓଭର ଏଜ୍ ହେଇଯାଉଛନ୍ତି ସେମାନଙ୍କୁ ପାଠ ପଢ଼େଇକି ସେମାନଙ୍କୁ ଫେରି ଗଭର୍ଣ୍ଣମେଣ୍ଟ ସ୍କୁଲରେ ମେଷ୍ଟିମ୍ କରାହେଉଛି ଆଚ୍ଛା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଠାହେଉଛି ସ୍କୁଲ ଘର ସାର୍ ଏଠି କେଉଁଠି ଅଛି ସ୍କୁଲ ଘର ଏଠି ନାହିଁ ଆଜ୍ଞା ଏଇଟା ଆମେ ନିଜେ ଛୁଆମାନେ ଗାଁର ଲୋକ କାହିଁ ସ୍କୁଲ ଘର ମାନେ କେଉଁଟା ଏଇ ଯେଉଁ ଆମର ଭଙ୍ଗା କୁଡ଼ିଆ ଘର ଏଇ ଯେଉଁ ଭଙ୍ଗା କୁଡ଼ିଆ ଦେଖାଉଛନ୍ତି ଆଜ୍ଞା ସେଇଟା ଆମେ ଏଇଟା ତ ସ୍କୁଲ ଫାଙ୍କା ଥିଲା କିନ୍ତୁ ତାକୁ କାଠ ଇଏ ମାଟି ଦେଇକି ତାକୁ ଟିକେ ଘର ଭଳିଆ ବନେଇ ଦେଇକି ତାକୁ ସେ କ୍ଲାସ୍ ହେଉଛି ସେ ଘର ଭିତରେ ଆଉ କେତେ ବର୍ଷ ହେଲା ସ୍କୁଲ ହେଇଛି ସ୍କୁଲ ଏଇଟା ଆଜ୍ଞା ଆମର ସଂସ୍ଥା 2 ବର୍ଷ ହେଲାଣି ଚାଲିଛି ଆଉ ତା ପୂର୍ବରୁ ଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲ କିନ୍ତୁ 5 ବର୍ଷ ପୂର୍ବରୁ ସେଇଟା ବନ୍ଦ ହେଇଯାଇଛି ଛୁଆ ନାହିଁ ବୋଲିକି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛନ୍ତି ଆଉ ଆଚ୍ଛା ଗଭର୍ଣ୍ଣମେଣ୍ଟ ଛୁଆ ନାହିଁ ବୋଲି ଗୋଟେ ପଟେ ସ୍କୁଲ ବନ୍ଦ ହେଇଯାଉଛି ଆଉ 2 ବର୍ଷ ହେଲା ଏବେ ଗୋଟେ ସ୍କୁଲ ଚାଲିଛି ତାହା ପୁଣି ମାଟି ଝାଟି ଘରେ ଯେଉଁ ଘରେ ବସିବା ତ ସମ୍ଭବ କଥା ପିଲା କେମିତି ପାଠ ପଢ଼ୁଥିବେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଦେଖିକି ଭାଇ ଗାଁରେ ମାନେ ବିଦ୍ୟୁତ ସୁବିଧା ଅଛି ରାସ୍ତାଘାଟ ସିନା ନାହିଁ ବିଦ୍ୟୁତ ସୁବିଧା ତ ଥିବ ଗାଁ ଭିତରେ ସବୁ ତାର ଇନଭର୍ଟର ଫିନଭର୍ଟର ସବୁ ଖରାପ ହେଇଯାଉଛି ତାପରେ ଜଳୁ ନାହାନ୍ତି ସେଇଗୁଡା ତାପରେ ବଲ୍ ବି ଆଉ ତାର ମିଳୁନି ଆଚ୍ଛା ଏଇଟା ସବୁ ସୋଲାର କାମ କରୁଛି ତ କାମ କରୁଥିଲା ପ୍ରଥମେ ଯେତେବେଳେ ମିଳିଲା ସେତେବେଳେ କାମ କରୁଥିଲା ଆଉ ଏବେ ଏବେ ଧୀରେ ଧୀରେ କାମ କରୁନି ଆଉ କେତେ ବର୍ଷ ହେଲାଣି ସୋଲାର ଗୁଡା ଏଇଟା 2 ବର୍ଷ ଚାଲିଲା ମାନେ ଇଏ ହେଉଛି ସେଇ ସୋଲାର 2 ବର୍ଷ ଭିତରେ ସୋଲାର ଗୁଡା ଖରାପ ହେଇଗଲା ତ ଏଇଠୁ ଅନୁମାନ ଲଗାଉଥିବେ ଅନ୍ଧାରରେ ମାନେ କେମିତି ବଞ୍ଚନ୍ତି ପୁଣି ହାପି ଉପଦ୍ରବ ଇଲାକା ଇଏ ପୁରା କେମିତି କ'ଣ ଅଛ ଯେତେବେଳେ ଗାଁକୁ ଆସିଲ କେମିତି ଲାଗିଲା ଭଲ ଲାଗିଲାନି ଆଉ କି କରେ ଆସି ସାରିଛି ମାନେ ଆସିଲେ ମାନେ ଏଇନା ଭଲ ଲାଗୁଛି ଆଉ ଫାର୍ଷ୍ଟ ଟାଇମ୍ ଆଚ୍ଛା ଫାର୍ଷ୍ଟ ଟାଇମ୍ ଭଲ ଲାଗିଲାନି କାହିଁକି ଭଲ ଲାଗିଲାନି ସବୁଆଡ଼େ ପାହାଡ଼ ଦେଖିଲା ବେଳକୁ କିଛି ସୁବିଧା ନାହିଁ ରାସ୍ତା ନାହିଁ ଘାଟ ନାହିଁ ଲାଇନ୍ ନାହିଁ କରେଣ୍ଟ ନାହିଁ କିଛି ବି ନାହିଁ ତାପରେ ରାସ୍ତାଘାଟ ବି କିଛି ନାହିଁ ସବୁଆଡ଼େ ଦେଖିଲେ ଜଙ୍ଗଲ ଝାଡ଼ି ଦେଖିଲେ ପଶୁପକ୍ଷୀ ଖାଲି କିଛି ମଣିଷ ନାହିଁ କି ଗାଡ଼ି ନାହିଁ କିଛି ଆଚ୍ଛା ମଣିଷ ନାହିଁ କି ଗାଡ଼ି ନାହିଁ କି କିଛି ନାହିଁ ଯୁଆଡ଼େ ଦେଖ ଜଙ୍ଗଲ ଆଚ୍ଛା ତମ ଗାଁରେ କେମିତି ଆମ ଗାଁରେ ସବୁଆଡ଼େ ଲାଇନ୍ ଅଛି କରେଣ୍ଟ ଅଛି ରାସ୍ତା ବି ଅଛି ସବୁ କିଛି ସୁବିଧା ଅଛି ରାସ୍ତାଘାଟ ପୋଖରୀ ସବୁ ଅଛି ଆଚ୍ଛା ଏଇଠି ଏଇଠି କ'ଣ ଅସୁବିଧା ଏଇଠି କ'ଣ ଆଉ ଅସୁବିଧା ଏଠି ରାସ୍ତା ନାହିଁ ଏକରେ ରାସ୍ତା ନାହିଁ ତାପରେ ବି ଏଠି ପୋଖରୀ ଅଛି ପୋଖରୀ ସବୁ ଲଟା ହେଇଯାଇଛି ସବୁ ସାପ ସମସ୍ତ ସବୁ ଅଛନ୍ତି ପୋଖରୀ ଅଛି ହେଲେ ଆଉ କୂଅ ବି ଅଛି କୂଅ ପରିଷ୍କାର ବି ହେଉନି ବ୍ଲିଚିଂ ପାଉଡ଼ର ବି ଦେଇଦେନି କିଛି ବି ମିଳୁନି ଆଚ୍ଛା ତମେ ଗାଁ କଥା ଯେତେବେଳେ ନିଜ ଗାଁ କଥା କୁହ ନିଜ ଗାଁ ଆଉ ଏ ଗାଁକୁ ଯେତେବେଳେ ଭାବ କେମିତି ଲାଗେ ସେତେବେଳେ ନିଜ ଗାଁ ଭାବିଲେ ସେଠି ଭଲ ଲାଗେ କିନ୍ତୁ ଏଠି ଭାବିଲା ବହୁତ ଦୁଃଖ ଲାଗେ ଏ ଶୌଚ ହେବା ପାଇଁ କୁଆଡ଼େ ଯାଅ ଶୌଚାଳୟ ଅଛି ନା ନାହିଁ ନାହିଁ ଶୌଚାଳୟ ନାହିଁ କ'ଣ କେମିତି କର ଜଙ୍ଗଲକୁ ଯାଅ ଖୋଲା ଜାଗାକୁ ଆଚ୍ଛା ଡର ଭୟ ଡର ବି ବହୁତ ଅଛି ସାପ ଅଛନ୍ତି ସାପ କୁମ୍ପିବେ ଆଉ ବାଘ ଭାଲୁ ସମସ୍ତେ ପାଖରୁ ଜଙ୍ଗଲ ଲାଗିଛି ସେଇ ଯେଉଁଠି ଗଛ ବୁଦା ସେ ପାଖକୁ ଯାଆନ୍ତି ଏଠି କିଛି ବି ନାହିଁ ମହିଳାମାନେ ଆଉ ଏଇ ତ ରାସ୍ତା ନାହିଁ ଯେତେବେଳେ ଗର୍ଭବତୀ ମହିଳା ଯାର ପିଲା ଛୁଆ ହେବାର ଥାଏ କେମିତି କ'ଣ କର ବୋହିକି ନିଅନ୍ତି ଭାର କରିକି ନହେଲେ ମାଣ୍ଡିଆରେ ତା ଉପରେ ଲଦିକି ବୋହିକି ନିଅନ୍ତି ସେମିତି ଦେଖିଛ ଦେଖିଛ ତମର କେମିତି କ'ଣ କରାହେଇଥିଲା ମୁଁ ଆଗରୁ ଯାଇଥିଲି ମା ଆଗରୁ ରହିଥିଲି ତେଲୁଗୁ ହସ୍ପିଟାଲ ତମେ ମା ଘରକୁ ପଳେଇଥିଲ ଏ ଗାଁରେ ଆଗରୁ କେତେ ଲୋକ ଥିଲେ ଆଉ ଏବେ ଏବେ କେତେ ଲୋକ ଅଛନ୍ତି ମାନେ କେତେ ଲୋକ ଅଛନ୍ତି 100-200 ଥିଲା ଏବେ ଏବେ କମ୍ ଅଛନ୍ତି କମିଗଲେ କ'ଣ ପାଇଁ ଧୀରେ ଧୀରେ ତଳକୁ ବୁଲି ଯାଉଛନ୍ତି କାହିଁକି ପାହାଡ଼କୁ ହାତୀ ବାଘ ଭାଲୁ ସବୁ ଭୟରେ ସବୁ ସମସ୍ତେ ବୁଲି ଯାଉଛନ୍ତି ଆଉ ଜଙ୍ଗଲଟା ଏଠି କିଏ ଛେଙ୍କିବ କିଏ କିଏ କରିବ ସବୁ ଆଡ଼େ ପଡ଼ାଇଲେ ଆଚ୍ଛା
ए गाँव में 200 के 300 लोक पूर्व रोते धीरे धीरे लोक संख्या ये कमिबार लगला लोके तौक पलैले कहीं ए गाँव में जेहेतु कि गाँव में जवा आसबार सुविधा नहीं आ बर्ष बर्ष धरिकी अवहेलित हो गाँटी पड़ी तुम स्कूल जाइ कौ स्कूल गुडारुगुड़ी बाट अच्छे आज्ञा अच्छे बहुत बाट बहुत बाट के किलोमीटर हम जाए गोटे पटे आम गाँ गाँ से सर्वशिक्षा अभियान नारा दूचे सरकार कहते कि गोटे झील कुनी झील 15 किलोमीटर चलुची भाई गाँ कौन सब गाँव रोके केमती कौन जीवा आसवा ये गोटे रास्ता आ खावा पीवा कौन केमती करती खावा पीवा आज बहुत असुविधा कहीं चाउल खाली चाउल बंट पंचायत चाउल दौर बोल गवर्नमेंट जाऊँ बोहेंगी दिन तो सरी गला कौटी खावा कौन आड़ कौ बहंगा कौट तुंगा एम चलुंत परिशेष गाँव में तो किसी सुविधा ना ना गाँव कौट कम करा दुई पैसा चाउल गोटे किले कौट कि आने ना कौट पांच टाँग पाइला गोटे लुगा खंडे पिंधा यह भी किसी सुविधा ना से जुगुर आम भी ए कौन करूँ आज्ञा आम भी एमती पढ़ी रही भोट देवा जाओ आज्ञा भोट देवा जाऊ कहते नेता मंत्री से कहते रास्ता करदेबू पोखरी करदेबू घर तायारी तुमको गाँव रे सब सुविधा हो पा आस सब करेंगे एमती दु तीन थर आम कहीकि नगला दु तीन थर एम मीडिया बाला को डाक न्यूज देला जो दु तीन वर्ष 2019 मसीह सोलार सोलार बारंबार कहला सोलार सुविधा किसी ना सोलार देखा बेलू दु चार भल चलता एणुक कार यूनिटर पड़गला कार बल्ब पड़गला आउ कह नहींटर रिटर्न दि रिटर्न रिटर्न आसिकिना बनईदे देखा रिटर्न आसिक बनैबी ना जुआटे देख समस्या ही समस्या ये गाँव में आउ ये समस्या घेर भितर नाही नाही निजर जीवन बिताऊँच आ सबूर मुकसाखी होची पहाड़ जंगल आउ इठिकार झरणा।